माननीय मोदी जी का समय में मुझे आगु एमपी नथली ये प्रथम थर तांक समय रे मोर एमपी हेबा आज प्रथम दिवस रे आज जो बैठक थिला एनडीए बैठक रे आज माननीय मोदी जी जो कथा रखिले तांक भाषण माध्यम रे ये आमर समस्त उत्साह बढ़ी एवं गोटे दिग्दर्शन मिली माननीय मोदी जी देश को कौ जगार नहीं रखापी चाहते ତାଙ୍କର ଭିଜନ କ'ଣ ଆଉ ଯାହାଦ୍ୱାରା କି କାମ କରିବା ପାଇଁ ଆହୁରି ଉତ୍ସାହ ବଢ଼ିଛି ଏବଂ ତାଙ୍କର ଯେଉଁ ଉପଦେଶ ଦେଇଛନ୍ତି ଆମେ ଆସିବା ପରେ ଏଇନା ଜନସାଧାରଣଙ୍କ ପାଇଁ ମେନଲି ଦେଶର ପାଇଁ ଦେଶର ପାଇଁ କୌଣସି କମ୍ପ୍ରମାଇଜ୍ ନାହିଁ ଆଉ ଦେଶକୁ ନେଇକରି ବିଶ୍ୱଗୁରୁ ବନେଇବାର ଅଛି ଆଉ ସେଥିପାଇଁ ସେ ଆଧାରରେ ଆମକୁ ଆମର କର୍ତ୍ତବ୍ୟ କରିବାର ଅଛି ଓଡ଼ିଶା ପାଇଁ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ସରକାର ଥିଲା ଏବଂ ମାନନୀୟ ମୋଦିଜୀ ଗତ 10 ବର୍ଷ ଭିତରେ ଯେଉଁଭଳିଆ ଦେଶର ବିକାଶ କରିଛନ୍ତି ଜନସାଧାରଣଙ୍କର ପାଇଁ ଯେଉଁ ଯୋଜନା ବନେଇଛନ୍ତି ଆଉ ତାକୁ ଯଦି ଦେଖିବା ତାହେଲେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ପଛରେ ପଡ଼ିଯାଇଛି ଏବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଉଛି ନିଶ୍ଚିତରେ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିଜେଡ଼ି ସମୟରେ ଯେଉଁ କମି ଥିଲା ତାକୁ ପୂରଣ ହେବ ଆଉ ମାନନୀୟ ମୋଦିଜୀ ଯେଉଁ ଆଗରୁ ବି କହିଥିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ବି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜୀ ବି ଆଗରୁ ବି କହିଥିଲେ ଯେ ପୂର୍ବ ଓଡ଼ିଶାର ବିକାଶ ହେଲେ ଯାଇକରି ଦେଶର ବିକାଶ ହେବ ଆଉ ନିଶ୍ଚିତରେ ତାର ପ୍ରଭାବ ପଡ଼ିବ ଓଡ଼ିଶାର ବିକାଶ ହେବ ନାଇଁ ଆଗରୁ ଯେତେବେଳେ ବିଜେପିର ସରକାର ବି ଯେତେବେଳେ ଦିଲ୍ଲୀରେ ବିଜେପିର ସରକାର ନଥିଲା ସେ ସମୟରେ ମୁଁ ଏମ୍ପି ଥିଲି ଯେଉଁ ଚ୍ୟାଲେଞ୍ଜ ଥିଲା ସେତେବେଳେ ଆମେ କେଉଁଝର ଡେଭଲପମେଣ୍ଟ କାମ କରିଛୁ ଆଚିଭମେଣ୍ଟ କରିଛୁ ତେଣୁ ତା ମୋର ଅନୁଭବ ଅଛି ଏବେ ଡବଲ ଇଞ୍ଜିନ୍ ସରକାର ହେବା ପରେ ନିଶ୍ଚିତରେ ଏତେ ପ୍ରୋବ୍ଲେମ୍ ଆସିବ ନାହିଁ କିନ୍ତୁ ଜନସାଧାରଣଙ୍କର ଯେଉଁ ଭାବନା ନେଇକରି ଭାରତୀୟ ଜନତା ପାର୍ଟିକୁ କେଉଁଝର ଜିତିଛନ୍ତି ଜନସାଧାରଣଙ୍କର ବି ସହଯୋଗ ରହିବ ମୋର ବିଶ୍ୱାସ 15 ବର୍ଷ ଆଗରୁ ଯେଉଁ ଆମେ ପ୍ରୋଜେକ୍ଟ ସବୁ ଆରମ୍ଭ କରିଥିଲୁ ମାନ୍ୟ ବାଜପେୟୀଙ୍କ ସମୟରେ ବି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା କିନ୍ତୁ ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ ତାହାକୁ ଶୀଘ୍ର କମ୍ପ୍ଲିଟ୍ କରିବା ଏବଂ ଯେଉଁଟା କେଉଁଝରଙ୍କର ସ୍ୱପ୍ନ ମେଗା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକୁ ପ୍ରାଇମ୍ ମିନିଷ୍ଟର ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆଗରୁ ତା ଉପରେ କହି ମାନେ ପଦକ୍ଷେପ ନେଇଥିଲେ ଆମେ ତୁରନ୍ତ କେଉଁଝରର ୟୁଥ୍ ଯେଉଁମାନେ ବେକାର ହୋଇକି ଆଜି ଦାଦନ ଶ୍ରମିକ ଖୋଲିବା ପାଇଁ ବାହାରକୁ ଯାଉଛନ୍ତି କେଉଁଝରରେ ଖଣି ଖାଦାନରେ ଭର୍ତ୍ତି ହୋଇଛି କେଉଁଝରରେ ଏଗ୍ରିକଲଚର ଡେଭଲପମେଣ୍ଟ ହୋଇପାରିବ ମାନନୀୟ ମୋଦିଜୀ ଯେଉଁ ଚାହୁଁଛନ୍ତି ଗ୍ରାମ ସମ୍ପୂର୍ଣ୍ଣ ଗ୍ରାମ ଗୁଡ଼ିକର ବିକାଶ ହେଉ ଆମେ ଓଭରଅଲ୍ ଡେଭଲପମେଣ୍ଟ କରିବା ପାଇଁ କେଉଁଝରର ଏଗ୍ରିକଲଚର ଏବଂ ଇଣ୍ଡଷ୍ଟ୍ରିଆଲ ସାଇଟ୍ରେ ଏବଂ ହେଲ୍ଥ ଆଉ ଏଜୁକେସନ ସାଇଟ୍ରେ ଡେଭଲପମେଣ୍ଟ ହୋଇପାରିବ ଆମେ ତାକୁ ଅପଡେଟ୍ କରିବୁ ବହୁତ କାମ ବାକି ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।